ପାଣି ହଉ ଠିକ ଅଛି। କଣ ଆଣିବ କହିଲ? କଣ ଆଣିବ କହିଲ ସାଙ୍ଗେ? ପାଣି ଆଣିବାକୁ କହିଲି। ପାଣି ତା ଜଲଦି ଆଣିବ ନା। କଣ କହିଲ କହିଲ ଆଣି? କଣ ଆଣି କହିଲ କହିଲ ସାଙ୍ଗେ? ପାପଡ଼ ନା କାଲ ବେ ପାଣି ଆଣିବୁ ପାଣି। ମିନେରାଲ ଜେନେରାଲ ଏ ତୋର ଯାହା ସୁବିଧା ହଉଛି ଆଣି କରୁ ଯା। ସୁବିଧା ପାଣି ବାସ୍ ସୁବିଧା ପାଣି କୋଉଠି? ତ ଅଗମାନ ପାଣି ଓ ତେ ତୁ ଯା ପାଣି ଆଣିବୁ। ଏ ଶୁଣ ତତେ ଯୋଉ ପାଣି ସୁବିଧା ପାଣି କରୁ ଜେନେରାଲ ମିନେରାଲ ଯାହା ଆଣିଛୁ ଆଣି। ବର ଯାହା ପାଣି ପାଣି ଯାହା ପାଣି କୋଉଠି? ଭଗବାନ କିଏ କୋଉଠି ଅଛ ଏ ମୁଣ୍ଡଟା ପିଟା। ଆମେ ତ ଭଗବାନ ପାଣି ମତେ ମାରିବା ପାଇଁ 10 ମିନିଟ୍ ତୋ ପାଇଁ ମରିଯିବି ନା ଆଉ। 10 ମିନିଟ୍ କଣ? ତତେ କଣ କହିଲି? କଣ କହିଥିଲ? ପାଣି ଆଣିବୁ ତତେ ଯୋଉ ପାଣି ସୁବିଧା ହବ ଆଣିକି ଆସିବୁ ଚାଲ। ଆଣୁଛି କଣ ଆଣିବି କହିଲ? ପାଣି ଆଚ୍ଛା ପାଣି କଣ କରିବ? କାଠ ନା କାଠ ଅଛି? ଭଗବାନ କିଏ ମତେ ଝାଡ଼ା କର ଗାଧେଇବି କି ଦାନ୍ତ ଘଷିବି ଝାଡ଼ା ଦେବି ମୁଁ ମୁଣ୍ଡ ଖାଇବି ମୁଣ୍ଡ ଠାଇ ମାନେ ଗାଧେଇବି। ଆରେ ଓ କାଠେ ହେଇ ତମ ସକାଳୁ ଗାଧେଇଲ? କଣ ଲିପଷ୍ଟିକ୍ ଲାଇଛ କାନ ଫୁଲ ଲଗାଇଲ ପାଳି ଭଳିଆ ବାଳୁ ମୋଡ଼ି ମାରିକି କଣ ଗାଧେଇଲା? ଗାଧେଇଲ? ପୁଣି ଏତେ କଥା କହିଲେ ମୋ ଷ୍ଟାଇଲ ବିଷୟରେ କଣ କଥା କହିଲି ତା ଏଠୁ ମାନେ ସକାଳୁ ଗାଧେଇଲ? ହେଇ କଣ ଖାଲି ଦିଟା ବଜେ ଦେଖ ସାରେ ବେଳରେ ଅବଳାରେ କଥା ଲାଷ୍ଟ ବା ଯିବୁ ନା ନାହିଁ ଅଗର ପହୁଞ୍ଚି ଯାଆନ୍ତୁ ସେଠି ଦେବି ପାଣି ଆଣିବୁ ଯା। କଣ ଏ ପାଣି ଆଣିବୁ ପାଣି ତ କାହିଁ କଣ ଦେବି? ଆଉ କଣ କହିବି କୋଉଥିରେ ଆଣିବି? ବାଲ୍ଟିରେ ଆଣିବି ନା ଚାମଚରେ ଆଣିବି ନା ଠିପିରେ ଆଣିବି? ତତେ ଯାହା ସୁବିଧା ହବ ଗଲୁ ଓ ପଡିବ। ସୁବିଧା ଆଣିବି ସୁବିଧା କଣ କହିଲ?